ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା। ଆଗରୁ ଆମେ ଆଲୋଚନା କରିଥିଲେ, ଏବେ ବି ଆଉ ଥରେ ରିପ୍ଲାଏ କରିବା ଯେ କିଛି ଭାଇମାନେ କହିଛନ୍ତି ଯେ ସେ ବାବଦରେ ରୋଗ କେମିତି ହେଉଛି, କାହିଁକି ହେଉଛି, ୟାର ବାବଦରେ। ଆଜ୍ଞା, ମୁଁ ୟାର ପୂର୍ବରୁ କହିଥିଲି ଯେ ରସ ଆମମାନଙ୍କର 6 ପ୍ରକାର ଦେହରେ ଦରକାର ହେଉଛି। ଏକରେ ମିଠା, ଖଟା ଆଉ ଲୁଣି, ଇଏ ହେଉଛି ଗୋଟେ ପ୍ରକାର ରସ। ଆଉ ଗୋଟେ ହେଉଛି ତାକୁ ପାରାଲାଲ କରିବା ପାଇଁ, ତାକୁ ମେଜର ରଖିବା ପାଇଁ ମିଠାକୁ ପିତା ନିହାତି ଦରକାର, ହେଲେ ମେଜର ରହିବ। ଆଉ ଖଟାକୁ ଆପଣଙ୍କର କଷା, ଇଏ ମେଜର ରହିବ। ଆଉ ଆପଣଙ୍କର ଲୁଣିକୁ କଟୁ, ଇଏ ମେଜର ରହିବ। ଯଦି ମେଜର ବାଇ ମେଜର ରୁହେ, ତାହେଲେ ଆଗାମୀ ଦିନରେ ଆମର କେବେ ରୋଗ ହେବ ନାହିଁ। ୟାକୁ ସବୁବେଳେ ଧ୍ୟାନ ଆମେ ଦେବା ଦରକାର। ହେଲେ କିନ୍ତୁ ଆମେ ସବୁଠୁ ଅଧିକ କ'ଣ ଖାଉଛେ? ମିଠା ଖାଉଛେ, ଖଟା ଖାଉଛେ, ଲୁଣି ଖାଉଛେ, ହେଲେ କିନ୍ତୁ କେବେ ପିତା ଖାଉନାହିଁ, କେବେ କଷା ଖାଉନାହିଁ, କେବେ କଟୁ ଖାଦ୍ୟ ଖାଉନାହିଁ। ଏଣୁକରି ଆମମାନଙ୍କୁ ବେଶୀରୁ ବେଶୀ ରୋଗ ହେଉଛି। ୟାକୁ ନିୟନ୍ତ୍ରଣ ରଖିବା ନିହାତି ଦରକାର। ବୁଝିପାରୁଥିବେ। ଜୟ ଜଗନ୍ନାଥ, ନମସ୍କାର।